ବଜାର ମୂଲ୍ୟ କ'ଣ ଲକ୍ଷେ ଟଙ୍କା ମୁଁ ଲକ୍ଷେ ଟଙ୍କା ଚାହୁଁନି ନବୀନ ସରକାର କ'ଣ ଏଇଆ ଜାଣୁନାହାନ୍ତି ତାଙ୍କର କ'ଣ ଆମେ ଗୋଟେ ପରିବାର ନୁହଁ ମୃତ ମାନସଙ୍କ ପରିବାରକୁ ଲକ୍ଷେ ଟଙ୍କା ପଛର ରହସ୍ୟ କ'ଣ ଚିପ୍ ପୋଲ୍ ଖୋଲିଯିବାର ଭୟ ଘାରିଥିଲା କି ପାୱାରଫୁଲ ବିଧାୟକଙ୍କୁ ପୂର୍ବତନ ସରପଞ୍ଚଙ୍କ ମାଧ୍ୟମରେ ହୋଇଥିଲା କି ଡିଲ୍ ଲକ୍ଷେ ଟଙ୍କା ଦେଇଛନ୍ତି ଆଜ୍ଞା ମୁଁ ଦେଇଛି ମୁଁ ମାନୁଛି ପରିବାର ଲୋକଙ୍କ ଅଭିଯୋଗ ପରେ ହେବ କି ତଦନ୍ତ ଲକ୍ଷେ ଟଙ୍କା ଦେଇଥିବା ବିଜେଡି ନେତା ହେବେ କି ତଦନ୍ତଭୁକ୍ତ ପରିବାରର ଅଭିଯୋଗ ମର୍ଡର ପଛରେ ପ୍ରତାପ ଜେନା ଦିବ୍ୟଶଙ୍କର ମିଶ୍ର କ୍ୟାମେରା ପର୍ସନ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରିରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି ମାନସଙ୍କ ପରିବାରକୁ ଲକ୍ଷେ ଟଙ୍କା ଦେଇ ମୁହଁ ବନ୍ଦ କରିବାର ସାଂଘାତିକ ଅଭିଯୋଗ ଅଭିଯୋଗ ଆଣିଛନ୍ତି ମାନସଙ୍କ ପତ୍ନୀ ଓ ତାଙ୍କ ମା ଟଙ୍କା ଦେଇଛନ୍ତି ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ସୂର୍ଯ୍ୟବାବୁ ମାନସଙ୍କ ମୃତ୍ୟୁ ପରେ ସୂର୍ଯ୍ୟବାବୁ ତାଙ୍କ ପରିବାରକୁ ଲକ୍ଷେ ଟଙ୍କା ଦେଇଥିଲେ ଏତେ ଟଙ୍କା କେଉଁଠୁ ସେ ଆଣିଲେ କାହିଁକି ଦେଲେ ଲକ୍ଷେ ଟଙ୍କା ମୁହଁ ବନ୍ଦ ରଖିବାକୁ ମାନସଙ୍କ ପରିବାରକୁ କରିଥିଲେ କି ପ୍ରଲୋଭିତ ଏହା ପଛରେ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନା କି ଏବେ ତଦନ୍ତ ପରିସରକୁ ଆସିବେ କି ପୂର୍ବତନ ସରପଞ୍ଚ ପୁନଃ ତଦନ୍ତ ପାଇଁ ଦାବି ଜୋର ଧରିଛି ଯେଉଁ ଦୁଇ ଜଣ ପଲିଟିକାଲ ଲୋକ ଅଛନ୍ତି ତାଙ୍କ ଏଗେନଷ୍ଟରେ ମଧ୍ୟ ନିଶ୍ଚିତ ଭାବରେ ଆବେଟମେଣ୍ଟ ଟୁ କମିଟ୍ ଅଫେନ୍ସ କାରଣ ସେମାନେ ଯଦି ସେମାନେ ଯଦିଓ ନ କରିଥାଇପାରନ୍ତି କିନ୍ତୁ ଯେହେତୁ ସେମାନେ ପଇସା ଦେଇକି ଚେଷ୍ଟା କରିଥିଲେ କେସ୍ର ଦବାଇ ଦେବା ପାଇଁ ତେଣୁ ତାଙ୍କର ମଧ୍ୟ ଇନଭଲ୍ଭମେଣ୍ଟ ଆସିପାରେ ବା ମେନ୍ ଆକ୍ୟୁଜ୍କୁ ମଧ୍ୟ ସେ ସାହାଯ୍ୟ କରିବା ପାଇଁ କରିଥାଇପାରନ୍ତି ତେଣୁ 201 ଡିସାପିଅରାନ୍ସ ଅଫ୍ ଏଭିଡେନ୍ସ ମଧ୍ୟ କରିବା ପାଇଁ କହିଦିଅ ହୋଇପାରେ ବା 109 ଆବେଟ୍ ଅର୍ଡର୍ ହିସାବରେ ମଧ୍ୟ ତାଙ୍କ ଏଗେନ୍ଷ୍ଟରେ କରିପାରିବେ ତା ଛଡ଼ା କ୍ରିମିନାଲ୍ କନ୍ସ୍ପିରେସି 120ର ଅଫେନ୍ସ ମଧ୍ୟ ହୋଇପାରିବ କିନ୍ତୁ କ୍ରାଇମ୍ବ୍ରାଞ୍ଚ କେବେ କରିବ କି ଯେଉଁମାନେ ଏଥିରେ ଅର୍ଥ ଦେଇଥାନ୍ତେ ସେମାନଙ୍କ ମନ୍ତ୍ରୀ ପଦ ଚାଲିଗଲା କିଏ ସେମାନେ କିଏ ସେମାନେ ଦିବ୍ୟଶଙ୍କର ଆଉ ପ୍ରତାପ ଜେନା ସେମାନଙ୍କ ବିଷୟରେ ସରକାର କ'ଣ ତର୍ଜମା କଲେ ଏ ମାନସ ସ୍ୱାଇଁ ହତ୍ୟାକାଣ୍ଡର ତଦନ୍ତ ଠିକ୍ ବାଟରେ ଗଲା ନାହିଁ ଏ ତଦନ୍ତକୁ ପୁଣି ମୂଳରୁ ଏ କଥାକୁ ଖୋଳତାଡ଼ କରିବା ଆବଶ୍ୟକ ଅଛି ପାଖାପାଖି ବର୍ଷକ ତଳେ ମାନସ ସ୍ୱାଇଁ ମର୍ଡର କେସ୍ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଘଟଣାରେ ବିବାଦକୁ ଆସିଥିଲେ ରାଜ୍ୟ ସରକାରଙ୍କର ସେତେବେଳର ଦୁଇ ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ର ଚିପ୍ରେ ଉଭୟଙ୍କ ଭିଡ଼ିଓ ଥିଲା ଓ ସେଥିପାଇଁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ ଘଟଣାରେ ଗିରଫ ହୋଇଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀ ନିରଞ୍ଜନ ସେଠୀ ଓ ଅଭିଯୁକ୍ତ ଶର୍ମିଶ୍ରା ମାମୁଁକୁ ପଚାରିଲି ମିଟୁନା ଦୋକାନକି ମୁଁ ଗାଡ଼ି ସଜ କରୁଥିଲି ମୁଁ କହିଲି ମାମୁଁ ଯେଉଁ ଲକ୍ଷେ ଟଙ୍କାଟା ଦେଲ କ'ଣ ପାଇଁ ଦେଲ କିଏ ଦେଇଛି କି ନା ସେ ଯେଉଁ ନେତାମନ୍ତ୍ରୀଙ୍କ ନାଁ କହିଥିଲ ସେମାନେ ଲକ୍ଷେ ଟଙ୍କା ଦେଇଛନ୍ତି ଆଉ ସିଏ ତ 40 ଲକ୍ଷ ଦେବେ କହିଥିଲେ ଆଉ 39 ଲକ୍ଷ ଦେଇଥାନ୍ତେ ଏଇଟା ଆଜ୍ଞା ଶୁଣନ୍ତୁ ଏଇଟା ହଉଛି ସାହାଯ୍ୟ କଲା ଯେ ବଦନାମ ହେଲା ସେ ଯୋଉ ଏଇଟା ସେଇ ଟାଇପ୍ର ଏଇଠି ଆପଣ ଭୁଲ କହୁନ୍ତି ଦି ଜଣ ସାଙ୍ଗରେ ଧରିକି ଜଣେ ଆସିଛ ଗଜି ବୋଲି ଗୋଟେ ମଣିଷ ତାଙ୍କୁ ଧରିକି ଆସିକି ମୋ ବୋହୁକୁ ଏଠୁ ଡାକିକି ନେଲେ ଏବେ ବଡ଼ ପ୍ରଶ୍ନ ତଦନ୍ତ ନିରପେକ୍ଷ ହେବ ତ ସତ ସାମ୍ନାକୁ ଆସିବ ନା ମିଳିମିଶି ଚାପି ଦେବେ ବ୍ୟୁରୋ ଇନ୍ପୁଟ୍ ସରଣପୁରରୁ ପ୍ରସନ୍ନ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍